ଫିଜିଓଥେରାପି ଗୋଟିଏ ଏପରି ଚିକିତ୍ସା ପଦ୍ଧତି ଯାହାଦ୍ୱାରା ଅନେକ ରୋଗୀ ବିଭିନ୍ନ ପ୍ରକାର ରୋଗ ପ୍ରକୋପରୁ ସୁସ୍ଥ ହୋଇପାରିଛନ୍ତି, ଯେପରିକି ଜଏଣ୍ଟ ପେନ୍, ଆକ୍ସିଡେଣ୍ଟାଲ ଇଞ୍ଜୁରୀ, ସର୍ଭିକାଲ ପେନ୍, ନ୍ୟୁରୋ ପେନ୍ ଭଳି ଅନେକ ସମସ୍ୟା ଭୋଗୁଥିବା ରୋଗୀଙ୍କୁ ଏହି ଚିକିତ୍ସା ଦ୍ୱାରା ଭଲ କରାଯାଇପାରେ। ଫିଜିଓଥେରାପି ଚିକିତ୍ସା ଗୋଟିଏ ନୁହେଁ, ବରଂ ବିଭିନ୍ନ ଉପାୟରେ କରାଯାଏ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ଚିକିତ୍ସା କରାଇବାର ପରାମର୍ଶ ଦେଇଥାନ୍ତି ଡାକ୍ତର। ଏହି ଚିକିତ୍ସା ପଦ୍ଧତିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଦିନକୁ ଦିନ ଏହାର ଚାହିଦା ବଢ଼ିବାର ଲାଗିଛି। ହେଲେ ପ୍ରକୃତରେ ସମସ୍ତେ କ'ଣ ଅବଗତ ଅଛନ୍ତି ଫିଜିଓଥେରାପି ବିଷୟରେ? ଏହି ଚିକିତ୍ସା ପଦ୍ଧତି କ'ଣ, କେଉଁମାନେ ଏହି ଚିକିତ୍ସା କରିବା ଉଚିତ ଏବଂ ଫିଜିଓଥେରାପି କେତେ ପ୍ରକାର, ଚାଲନ୍ତୁ ଜାଣିବା ଏହି ରିପୋର୍ଟରେ। ଅନେକ ସମୟରେ ଶରୀରରେ ବିଭିନ୍ନ ଅଙ୍ଗରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କେବଳ ଔଷଧ ଯଥେଷ୍ଟ ନୁହେଁ। ଦେହରେ ଥିବା ଅଙ୍ଗଗୁଡ଼ିକୁ ପୀଡ଼ାରୁ ରକ୍ଷା ପାଇଁ ରହିଛି ଅନେକ ଥେରାପି। ଏହି ଥେରାପି ଦ୍ୱାରା ଶରୀର ପୀଡ଼ାରୁ ଅନେକ ରୋଗୀ ଭଲ ହୋଇପାରୁଛନ୍ତି। ଆପଣଙ୍କୁ ସୁସ୍ଥ ଓ ଫିଟ୍ ରଖିବା ପାଇଁ ଫିଜିଓଥେରାପି ଏକ ଭଲ ଚିକିତ୍ସା ମାଧ୍ୟମ। ଏହି ଥେରାପିକୁ ମେଡିକାଲ ସାଇନ୍ସରେ ଫିଜିକ୍ ଟ୍ରିଟମେଣ୍ଟ ବୋଲି କୁହାଯାଏ। ଫିଜିଓଥେରାପି ମାଧ୍ୟମରେ ଶରୀରର ମାଂସପେଶୀକୁ ସଠିକ୍ ଉପାୟରେ ସକ୍ରିୟ କରାଯାଇଥାଏ। ବିଭିନ୍ନ ପଦ୍ଧତି ଦ୍ୱାରା ଏହି ଥେରାପିକୁ ଶରୀରରେ ବ୍ୟବହାର କରାଯାଏ। ଆଣ୍ଠୁ ଗଣ୍ଠି ପେନ୍, ହାଡ଼ ସମସ୍ୟା ଏବଂ ମୁଣ୍ଡବିନ୍ଧା ଭଳି ରୋଗକୁ ଫିଜିଓଥେରାପି ଦ୍ୱାରା ଭଲ କରାଯାଇପାରେ। ପେସେଣ୍ଟର କଣ୍ଡିସନ୍ସ କ'ଣ, ସେହି ଅନୁସାରେ ଆମେ ଫିଜିଓଥେରାପି ପ୍ରୋଟୋକଲ୍ସ ପ୍ଲାନ୍ କରୁ। ଲାଇକ୍ ଏକ୍ସାମ୍ପଲ୍, ଆପଣଙ୍କୁ ଗୋଟେ କେସ୍ କହୁଛି, ଗୋଟେ ହେମିପ୍ଲେଜିକ୍ କେସ୍, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟର ଆକ୍ୟୁଟ୍ ଷ୍ଟ୍ରୋକ୍ ହେଇଛି। ଫାର୍ଷ୍ଟ ସମ୍ ଡେଜ୍ ପେସେଣ୍ଟ ୱାଜ୍ ଗେଟିଂ ଫ୍ଲାସିଡ୍, ମିନ୍ସ ତା'ର ମସଲ୍ସର ମାନେ ପାୱାର୍ ନଥାଏ, ବହୁତ କମ୍ ପାୱାର ଥାଏ। ସେହି ସମୟରେ ଆମେ ଯଦି ଅଧିକ ଏକ୍ସରସାଇଜ୍ କରିବା, ଦେର୍ ମେ ବି ଏ ଚାନ୍ସେସ୍ ଅଫ୍ ସବ୍ଲକ୍ସେସନ୍ ଅର୍ ଡିସ୍ଲୋକେସନ୍ସ ଅଫ୍ ଜଏଣ୍ଟ। ତ ସେହି ସମୟରେ ଆମେ ଭେରି ମାଇଲ୍ଡ ଏକ୍ସରସାଇଜ୍ ଲାଇକ୍ 5 to 10 minutes ମ୍ୟାକ୍ସିମମ୍, 10 repetitions କରିଥାଉ, ପ୍ରପର୍ ପୋଜିସନିଂସ୍ ମେଣ୍ଟେନ୍ କରିଥାଉ। ବଟ୍ ଏ ପେସେଣ୍ଟ ହାଭିଂ ୟଙ୍ଗ ଏଜ୍, ଷ୍ଟ୍ରୋକ୍ ଅର 15 days ଅର୍ 1 month, ହି ଆଜ୍ ଗେଟିଂ ଏ ଗୁଡ୍ ଷ୍ଟ୍ରେଙ୍ଥ, ସେଇଠି ଆମେ ରେଜିଷ୍ଟାନ୍ସ ଏକ୍ସରସାଇଜ୍ କରିକି ଦ୍ୟାଟ୍ ରିପିଟେସନ୍ ୱିଲ୍ ବି ଇନକ୍ରିଜ୍ଡ। ଲାଇକ୍ ଯେଉଁଟା 10 repetitions କରୁଥିଲୁ, ଦ୍ୟାଟ୍ ୱିଲ୍ ଇନକ୍ରିଜ୍ ଟୁ 20। ସୋ ଇଚ୍ ପେସେଣ୍ଟସ୍ର କଣ୍ଡିସନ୍ସ ଅନୁସାରେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହୁଏ। ବହୁତ ଲୋକଙ୍କର ମନରେ ଥାଏ ଯେ ଆମେ 1 hour 2 hour କରିଦେଉ, ଦ୍ୟାଟ୍ ଇଜ୍ ଏ ଭେରି ମିସ୍କନସେପ୍ସନ୍ସ। ଅଧିକା ସମୟ ଏକ୍ସରସାଇଜ୍ କଲେ ରାଦର୍ ଇଟ୍ ୱିଲ୍ ହାର୍ମ ଟୁ ୟୋର୍ ବଡି, ହାର୍ମ ଟୁ ୟୋର୍ ମସଲ୍ସ, ଜଏଣ୍ଟସ୍ ଆଣ୍ଡ ଅଦର୍ ପାର୍ଟ ଅଫ୍ ଦି ବଡି। ସୋ ଆମକୁ ପେସେଣ୍ଟକୁ ଫ୍ୟାଟିକ୍ କରିବା କଥା ନୁହଁ, ଯେମିତି ସବ୍ଲକ୍ସେସନ୍, ଡିସ୍ଲୋକେସନ୍ସ, ମସଲ୍ସ ଆଟ୍ରୋପି ଏଗୁଡ଼ା ବି ନ ହେଇଯାଏ ଆମେ ତାକୁ ଦେଖିବାକୁ ପଡ଼ିବ। ସୋ ସବୁବେଳେ ମନେ ରଖିବେ ପେସେଣ୍ଟସ୍ର କଣ୍ଡିସନ୍ସ ଅନୁସାରେ ସ୍ଲୋଲି ୱିଲ୍ ଗୋ ଫର୍ ଦି ରେଜିମେନ୍ସ ଅଫ୍ ଦି ଏକ୍ସରସାଇଜ୍। ଏକ୍ଜାମ୍ପଲ୍, ଯଦି ଫାର୍ଷ୍ଟ 5 to 10 days ଆମେ ପେସେଣ୍ଟକୁ 10 times ଏକ୍ସରସାଇଜ୍ କରାଉଛୁ, 10 minutes 10 repetition, ଗ୍ରାଜୁଆଲି ଆଫ୍ଟର 10-15 days ୱିଲ୍ ଇନକ୍ରିଜ୍ ଦ୍ୟାଟ୍ ରିପିଟେସନ୍ ଟୁ 15। ଗ୍ରାଜୁଆଲି ନେକ୍ସଟ ୱିକ୍ ୱିଲ୍ ଗୋ ଫର୍ ଦି 20। ସେମ୍ ଆଜ୍ ଦ ୱେଟ୍, ଲାଇକ୍ ଆମେ ୱେଟ୍ ରେଜିଷ୍ଟାନ୍ସ ଦେଉଛୁ, ଆମେ ଆଜି 250 grams ୱେଟ୍ ଷ୍ଟାର୍ଟ କରୁଛୁ, ଦେନ୍ 500, ଦେନ୍ ଆଜ୍ ପର୍ ଦି ପେସେଣ୍ଟ କାପାସିଟି ୱିଲ୍ ଗୋ ଫର୍ 1 kilos, ଦେନ୍ ଗୋ ଫର୍ 2 kilos, ଦେନ୍ ଗୋ ଫର୍ 3 kilos। ସୋ ଯେମିତି ପେସେଣ୍ଟର ଷ୍ଟ୍ରେଙ୍ଗଥ ଷ୍ଟାମିନା ଅନୁସାରେ ଆମେ ୱେଟ୍ ଟ୍ରେନିଂ କରାଉ, ସେମ୍ ଆଜ୍ ପେସେଣ୍ଟର ଷ୍ଟାମିନା ଆଉ କଣ୍ଡିସନ୍ସ ଉପରେ ଡିପେଣ୍ଡ କରେ ଏକ୍ସରସାଇଜ୍ର ଟାଇମ୍। ସବୁବେଳେ ପେସେଣ୍ଟର କଣ୍ଡିସନ୍ସ କ'ଣ ଅଛି, କେତେ ରେଜିମେନ୍ସର ଏକ୍ସରସାଇଜ୍ ଦେବା, ଦେର୍ ଇଜ୍ ଏ ପ୍ଲାନ୍ସ ଆଣ୍ଡ ପ୍ରୋଟୋକଲ୍, ସେହି ହିସାବରେ ଆମେ ଟାଇମ୍ କନ୍ଜ୍ୟୁମେସନ୍ କରୁ। ଫିଜିଓଥେରାପିରେ ଅନେକ ଖାସ ଉପାୟ ଦ୍ୱାରା ଯନ୍ତ୍ରଣାର ଉପଚାର କରାଯାଏ। ଏଥିରେ ହେଉଥିବା ସମସ୍ତ ବ୍ୟାୟାମଗୁଡ଼ିକ ଖୁବ୍ ସହଜ। ରୋଗୀଙ୍କ ବୟସ ଅନୁସାରେ ଫିଜିଓଥେରାପିଷ୍ଟମାନେ ବିଭିନ୍ନ ବ୍ୟାୟାମ କରିବାକୁ ପରାମର୍ଶ ଦେଇଥାନ୍ତି। ଏହି ଚିକିତ୍ସାରେ ମାନୁଆଲ୍ ଥେରାପି, ଇଲେକ୍ଟ୍ରୋଥେରାପି, ସାଧାରଣ ବ୍ୟାୟାମ ଦ୍ୱାରା ରୋଗୀଙ୍କୁ ଭଲ କରାଯାଏ। ଫିଜିଓଥେରାପି ଦ୍ୱାରା ଗଣ୍ଠି ଯନ୍ତ୍ରଣା, ପିଠି ଯନ୍ତ୍ରଣା, ମାନସିକ ଚିନ୍ତା ଭଳି ସ୍ଥିତିରୁ ଆରାମ ମିଳିଥାଏ। ଏହାଛଡ଼ା ସର୍ଭାଇକାଲ୍ ସ୍ପଣ୍ଡିଲାଇଟିସ୍, ସ୍ପଣ୍ଡିଲାଇଟିସ୍, ଆର୍ଥରାଇଟିସ୍, ଅଷ୍ଟିଓ ଆର୍ଥରାଇଟିସ୍ ଏବଂ ଫ୍ରୋଜନ୍ ସୋଲ୍ଡର ଭଳି ଯନ୍ତ୍ରଣାର ଚିକିତ୍ସା ମଧ୍ୟ କରାଯାଏ। ଫିଜିଓଥେରାପିରେ ଆମେ ଡିଫରେଣ୍ଟ ଟ୍ରିଟମେଣ୍ଟ ଟେକ୍ନିକ୍ସ ଆପ୍ଲାଏ କରୁ, ଯେମିତି ଇଲେକ୍ଟ୍ରୋଥେରାପି, ଏକ୍ସରସାଇଜ୍ ଥେରାପି, ମାନୁଆଲ୍ ଥେରାପି, ମୋବିଲାଇଜେସନ୍ସ ଟେକ୍ନିକ୍ସ। ସୋ ଏଥିରେ ପେସେଣ୍ଟମାନଙ୍କର ନିଡ୍ ଉପରେ ଡିପେଣ୍ଡ କରେ। ଲାଇକ୍ ସମ୍ ପେସେଣ୍ଟସ୍ ଆର୍ ଗେଟିଂ ଭେରି ଟାଇଟ୍ ମସଲ୍ସ ଷ୍ଟ୍ରକ୍ଚର୍ସ, ତାଙ୍କର ବହୁତ ମସଲ୍ସ ଟାଇଟ୍ ଅଛି, ସେହି ସମୟରେ ଆମେ ମାନୁଆଲ୍ ଥେରାପି ଦ୍ୱାରା ମସଲ୍ ଷ୍ଟ୍ରେଚିଂସ୍ ଆଣ୍ଡ ଷ୍ଟ୍ରେଙ୍ଗଦେନିଂ, ଯେଉଁ ମସଲ୍ସ ଗୁଡ଼ା ୱିକ୍ ଅଛି ତାକୁ ଆମେ ଷ୍ଟ୍ରେଙ୍ଗଦେନିଂ କରାଉଥାଉ। ଆଉ କିଛି ପେସେଣ୍ଟମାନଙ୍କର ଇଲେକ୍ଟ୍ରୋଥେରାପି ଦରକାର ଅଛି, ଇନ୍ କେସ୍ ଅଫ୍ ଏକ୍ଜାମ୍ପଲ୍ ଗୋଟେ ହେମିପ୍ଲେଜିକ୍ କେସ୍ ଡ୍ୟୁ ଟୁ ଏନି ଇସେମିକ୍ ଷ୍ଟ୍ରୋକ୍ ଅର୍ ହେମରେଜିକ୍ ଷ୍ଟ୍ରୋକ୍, ୱାନ୍ ସାଇଡ୼ ଅଫ୍ ଦ ବଡି ୱାଜ୍ ଗେଟିଂ ପାରାଲାଇଜ୍ଡ,
ଗୋଟେ ସାଇଡ଼୍ର ଯେଉଁଟାକୁ ଆମେ ଓଡ଼ିଆରେ କହୁ ପକ୍ଷାଘାତ ହୋଇଯିବା ଅର୍ ପାରାଲିସିସ୍ ହୋଇଯିବା, ସେଇ ଷ୍ଟେଜ୍ରେ ଆମକୁ ମସଲ୍ ଷ୍ଟିମୁଲେସନ୍ସର ହେଲ୍ପ ଦରକାର ପଡ଼େ। ଇଲେକ୍ଟ୍ରୋଥେରାପି ମୋଡାଲିଟି ୟୁଜ୍ କଲେ ସେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଆସେ। ସୋ ବୋଥ୍ ମାନୁଆଲ୍ ଥେରାପି ଆଣ୍ଡ ଇଲେକ୍ଟ୍ରୋଥେରାପି ପ୍ଲସ୍ ଏକ୍ସରସାଇଜ୍ ଥେରାପି ଦ୍ୱାରା ଆମେ ପେସେଣ୍ଟକୁ ଇମ୍ପ୍ରୁଭମେଣ୍ଟ କରୁ। ଆଉ କିଛି କେସେସ୍ରେ ଆମେ ହାଇଡ୍ରୋଥେରାପି, ଯେଉଁଟାକି ପାଣି ଭିତରର ଚିକିତ୍ସା କହନ୍ତି, ହାଇଡ୍ରୋଥେରାପି ଆମେ ୟୁଟିଲାଇଜ୍ କରୁ, ଯେଉଁଟାକି ବୟାନ୍ସି ଫୋର୍ସ, ଯେଉଁଟାକି ଦ୍ୱାରା ମସଲର ଷ୍ଟ୍ରେଙ୍ଥ ବହୁତ ଆସେ। ହେମିପ୍ଲେଜିକ୍ ପେସେଣ୍ଟସ୍ମାନଙ୍କୁ ବହୁତ ଇଫେକ୍ଟିଭ ସେଇଟା ଆଜିକାଲି ହେଉଛି। ତ ଦେଆର୍ ଇଜ୍ ସୋ ମେନି ଡିଫରେଣ୍ଟ ଟେକ୍ନିକ୍ସ, ଆଡ଼ଭାନ୍ସ ଟେକ୍ନିକ୍ସ ଆର୍ ଆଭେଲେବୁଲ। ଲାଇକ୍ ଗୋଟେ ଆମେ ଆଗରେ ଯେଉଁ ଷ୍ଟିମୁଲେସନ୍ସ ଦେଉଥିଲୁ, ଏବେ ଗୋଟେ ଫାରାଡିକ୍ ଷ୍ଟିମୁଲେସନ୍ସ, ତା ସହିତ ଆମକୁ ୱିଥ୍ ଗେଟ୍ ଟ୍ରେନିଂ ଯେଉଁଟା ଆମେ ଆଗରୁ କରୁଥିଲୁ, ପେସେଣ୍ଟ କେମିତି ଚାଲୁଛି ଆଫ୍ଟର ଏ ଷ୍ଟ୍ରୋକ୍, ନର୍ମାଲ୍ ଚାଲିବା ଟେକ୍ନିକ୍ ଗେଟ୍ ଆନାଲାଇଜର୍ ମେସିନ୍ ଦ୍ୱାରା ଆମେ ତାକୁ ଚଲାଇବା ଶିଖାଉଛୁ। ତ ଦେଆର୍ ଇଜ୍ ସୋ ମେନି ଡିଫରେଣ୍ଟ ଟେକ୍ନିକ୍ସ ଏବେ ଆସିଗଲାଣି, ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଆମେ ଟ୍ରିଟମେଣ୍ଟ କରୁଛୁ। ଦୁଇଟା ଯାକ ସାଇମଲଟାନିୟସ୍ଲି ଇମ୍ପୋର୍ଟାଣ୍ଟ, ମାନୁଆଲ୍ ଥେରାପି ଆଣ୍ଡ ଇଲେକ୍ଟ୍ରୋଥେରାପି। ମାନୁଆଲ୍ ଥେରାପି ଦ୍ୱାରା ସମ୍ ଟ୍ରିଟମେଣ୍ଟ, ଲାଇକ୍ ଗୋଟେ ପେସେଣ୍ଟର ଟ୍ରିଗର୍ ପଏଣ୍ଟ ଅଛି, କିମ୍ବା ଗୋଟେ ପେସେଣ୍ଟର ମସଲ୍ସ ଟାଇଟ୍ ଅଛି, କିମ୍ବା ମୋବିଲାଇଜେସନ୍ସ, ଜଏଣ୍ଟ ଗୁଡ଼ା ଆଡ଼େସନ୍ସ ହୋଇଯାଇଛି, ସଫ୍ଟ ଟିସ୍ୟୁ ଆଡ଼େସନ୍ସ ହୋଇଯାଇଛି, ସେହି ସମୟରେ ମାନୁଆଲ୍ ଥେରାପି ଇଜ୍ ଇମ୍ପୋର୍ଟାଣ୍ଟ। ବଟ୍ ଇନ୍ ଏ କେସ୍ ଅଫ୍ ୱିକ୍ନେସ୍ ଅଫ୍ ଭେରି ୱିକ୍ ମସଲ୍ସ, ଲାଇକ୍ ଡୋର୍ସିଫ୍ଲେକ୍ସର ୱିକ୍ ଅଛି, ପାଦଟା ଆପଣ ଆଗକୁ କରିପାରୁଛନ୍ତି ପଛକୁ କରିପାରୁନାହାନ୍ତି, ସେହି ସମୟରେ ଇଲେକ୍ଟ୍ରୋଥେରାପି ଇଜ୍ ହେଲ୍ପଫୁଲ୍। ସୋ ଆଜ୍ ପର୍ ଦ ପେସେଣ୍ଟ ନିଡ଼, ଲାଇକ୍ ଗୋଟେ ପେସେଣ୍ଟର ସିଆଟିକା ଅଛି, ସିଆଟିକା ପେନ୍ ଯେଉଁଟା ଆପଣ କହନ୍ତି, ଅଣ୍ଟାରୁ ତଳକୁ ଝିମଝିମେଇ ମାରୁଛି, ସେହି ସମୟରେ ବୋଥ୍ ଇଲେକ୍ଟ୍ରୋଥେରାପିରେ ଟେନ୍ସ ଆଉ ମାନୁଆଲ୍ ଥେରାପିରେ ମୋବିଲାଇଜେସନ୍ସ ଅଫ୍ ସ୍ପାଇନ୍, ବୋଥ୍ ୱିଲ୍ ଟ୍ରିଟମେଣ୍ଟ। ସୋ ଇଫ୍ ୱିଲ୍ ଆପ୍ଲାଏ ବୋଥ୍ ମାନୁଆଲ୍ ଥେରାପି ଆଣ୍ଡ ଇଲେକ୍ଟ୍ରୋଥେରାପି, ଦ ପେସେଣ୍ଟ ରିକଭରି ପାର୍ଟ ଇଜ୍ ଫାଷ୍ଟର୍। ମାନୁଆଲ୍ ଥେରାପି ଇଜ୍ ଭେରି ଗୁଡ୍, ବଟ୍ ଇନ୍ ସମ୍ କେସେସ୍ ୱିଲ୍ ଆପ୍ଲାଏଡ୍ ଇଲେକ୍ଟ୍ରୋଥେରାପି ଟୁ ଗେଟ୍ ଦ ବେଷ୍ଟ ରେଜଲ୍ଟ। ସୋ ଇନ୍ ମାଇ ପଏଣ୍ଟ ଅଫ୍ ଭ୍ୟୁ, ବୋଥ୍ ମାନୁଆଲ୍ ଥେରାପି ଆଣ୍ଡ ଇଲେକ୍ଟ୍ରୋଥେରାପି ସାଇମଲଟାନିୟସ୍ଲି ଇମ୍ପୋର୍ଟାଣ୍ଟ ଫର୍ ରିକଭରି ଅଫ୍ ଦି ପେସେଣ୍ଟ। ଶରୀରକୁ ଯନ୍ତ୍ରଣାମୁକ୍ତ ରଖିବାରେ ଫିଜିଓଥେରାପି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଯେକୌଣସି ବୟସର ଲୋକମାନେ ଫିଜିଓଥେରାପି ଚିକିତ୍ସାର ଉପକାର ନେଇପାରିବେ। ଅଫିସରେ ଅନେକ ସମୟ ଧରି ଚେୟାର ଉପରେ ବସି କାମ କଲେ କାନ୍ଧ ଓ ଅଣ୍ଟାରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ସେହିପରି ଖେଳିବା କିମ୍ବା କଠିନ ବ୍ୟାୟାମ କଲାବେଳେ ଶରୀର ଭିତରେ ଇଣ୍ଟରନାଲ୍ ଇଞ୍ଜୁରି ହୋଇଥାଏ, ବେଳେବେଳେ ମାଂସପେଶୀ ଟାଣି ହୋଇ ଯନ୍ତ୍ରଣା ମଧ୍ୟ ହୁଏ। ଏଭଳି ପରିସ୍ଥିତିରେ ପେନ୍କିଲର ଟାବ୍ଲେଟ୍ ଖାଇବା ଅପେକ୍ଷା ଡାକ୍ତରଙ୍କ ପରାମର୍ଶରେ ଫିଜିଓଥେରାପି ଚିକିତ୍ସା କରିବା ଦ୍ୱାରା ଆରାମ ମିଳିଥାଏ। ଯଦି ଆପଣଙ୍କର ମାଇଲ୍ଡ ହିଲ୍ ପେନ୍ ହେଉଛି, ଯଦି ଆପଣଙ୍କର ହିଲ୍ ଜଏଣ୍ଟ ସକାଳୁ ଉଠିଲା ବେଳକୁ ପେନ୍ ହେଉଛି, ଦେନ୍ ୟୁ କ୍ୟାନ୍ ଷ୍ଟାର୍ଟ ସମ୍ ଏକ୍ସରସାଇଜେସ୍ ଲାଇକ୍ ଟୋ ଷ୍ଟାଣ୍ଡିଂ, ହିଲ୍ ଷ୍ଟାଣ୍ଡିଂ, ଆଉ ଗୋଟେ ଜାଗାରେ କିଛି ଗରମ ପାଣି ନେଇକି ସେଥିରେ ପାଦ ବୁଡ଼େଇକି ରଖିବା, ଆଣ୍ଡ ସମ୍ ଆଭେଲେବୁଲ୍ ସମ୍ ପ୍ରୋସ୍ଥେଟିକ୍ ଅର୍ଥେଟିକ୍ସ ଡିପାର୍ଟମେଣ୍ଟରେ ସେଇଟା ମିଳେ, ଗୋଟେ ସିଲିକନ୍ ଇନ୍ସୋଲ୍ ସଫ୍ଟ ସୁ ଯେଉଁଟା ଆମେ ତାକୁ ସେଇଟା ୟୁଜ୍ କରିବା। ନି ଜଏଣ୍ଟରେ ଯଦି ପେନ୍ ଆସୁଛି, ଗୋଟେ ସ୍ମଲ୍ ଟାୱେଲ୍କୁ ନେଇକି ନି ତଳେ ଚାପିକି କିଛି ସମୟ ହୋଲ୍ଡ କରି ରଖିବା। ଦେନ୍ ଲୋ ବ୍ୟାକ୍ ପେନ୍ ଯଦି ହେଉଛି, ୟୁ ୱିଲ୍ ଗୋ ଫର୍ ସମ୍ ସ୍ପାଇନାଲ୍ ଏକ୍ସଟେନ୍ସନ୍ ଏକ୍ସରସାଇଜେସ୍, ସ୍ପାଇନାଲ୍ ଷ୍ଟ୍ରେଚିଂସ୍ ଏକ୍ସରସାଇଜେସ୍, ଗୋଟେ ଜିମ୍ ବଲ୍ ଥାଏ, ଜିମ୍ ବଲ୍ରେ ଆପଣଙ୍କୁ କିଛି କୋର୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜେସ୍ ଆମେ କହୁ। ସୋଲ୍ଡର୍ ପେନ୍ ହେଉଛି, ତ ୟୁ ୱିଲ୍ ଗୋ ଫର୍ ସମ୍ ସୋଲ୍ଡର୍ ଷ୍ଟ୍ରେଚିଂ ଏକ୍ସରସାଇଜେସ୍, ସୋ ୟୁ ୱିଲ୍ ପ୍ରିଭେଣ୍ଟ ଲାଇକ୍ ଫ୍ରୋଜନ୍ ସୋଲ୍ଡର୍, ପେରିଆଥ୍ରାଇଟିସ୍ ଅଫ୍ ସୋଲ୍ଡର୍ ଜଏଣ୍ଟ, ଇଫ୍ ୟୁ ହାଭ୍ ସମ୍ ଟେଣ୍ଡିନାଇଟିସ୍, ସୋ ଇନ୍ଫ୍ଲାମେସନ୍ସ ଅଫ୍ ଟେଣ୍ଡନ୍, ସୋ ୟୁ ୱିଲ୍ ଗୋ ଫର୍ ଆଇସ୍ ରେଷ୍ଟ। ସମ୍ ପେସେଣ୍ଟସ୍ ଆର୍ ଗେଟିଂ ଲାଇକ୍ ଇନ୍ ଏଲ୍ବୋ ଜଏଣ୍ଟ ୱିଲ୍ ଗେଟ୍ ପେନ୍, ଇଟ୍ସ କଲ୍ଡ ଆ ଲାଟ୍ରାଲ୍ ଏପିକଣ୍ଡାଲାଇଟିସ୍, ଇଟ୍ସ କଲ୍ଡ ଆଜ୍ ଲାଇକ୍ ଟେନିସ୍ ଏଲ୍ବୋ ଅର୍ ଗଲ୍ଫର୍ସ ଏଲ୍ବୋ, ଅନ୍ ଦ୍ୟାଟ୍ କେସ୍ ୟୁ ୱିଲ୍ ଗୋ ଫର୍ ଆଇସ୍ ଆଣ୍ଡ ୟୁ ୱିଲ୍ ଗୋ ଫର୍ ଏ ଟେନିସ୍ ଏଲ୍ବୋ ବ୍ୟାଣ୍ଡ ରେଷ୍ଟ ଆଣ୍ଡ ଡୁ ସମ୍ ଏକ୍ସରସାଇଜେସ୍। ସୋ କିଛି ଡିଜିଜ୍ ଅଛି ଯେଉଁଟାକି ଆପଣ ଘରେ କରିକି ମେଣ୍ଟେନ୍ ହୋଇପାରିବ, ବଟ୍ ଯେତେବେଳେ ଆପଣଙ୍କର ପେନ୍ ରିଲିଫ୍ ହେଉନି, ଦେନ୍ ୟୁ କ୍ୟାନ୍ କନ୍ସଲ୍ଟ ଏ ଫିଜିଓଥେରାପିଷ୍ଟ ଫର୍ ୟୁର୍ ବେଟର୍ ରିକଭରି। ବହୁତ ଲୋକମାନେ ଭାବନ୍ତି କି ଆମେ ଘରେ ରହିକି ଫିଜିଓଥେରାପି କରିପାରିବୁ କି, ସେଇଥିରେ ଏକ୍ଜାମ୍ପଲ୍ ହେଲା, ଯଦି ଆପଣଙ୍କ କଣ୍ଡିସନ୍ସ ଭେରି ମାଇନର୍ ଅଛି, ଲାଇକ୍ ଆପଣଙ୍କର ସୋଲ୍ଡର୍ଟା ମାଇଲ୍ଡ ସ୍ପ୍ରେନ୍ ଅଛି, ଆପଣଙ୍କୁ କିଛି ଆମେ ଏକ୍ସରସାଇଜ୍ ବତେଇଦେଲୁ, ସେଇଟା ଆପଣ ଘରେ କରିପାରିବେ। ମାଇଲ୍ଡ ସ୍ପ୍ରେନ୍ ଅଛି ଅଣ୍ଟା, ସେହି ସମୟରେ ଆପଣ କରିପାରିବେ। ବଟ୍ ଇନ୍ ଏ କେସ୍ ଅଫ୍ ଫ୍ରାକ୍ଚର୍, ଆପଣ କେତେ ୱେଟ୍ ଦେଇ ଚାଲିବେ, 10% ୱେଟ୍, 20% ୱେଟ୍, ୱାକର୍ କେମିତି ଧରିକି ଚାଲିବେ, ସେଇଟା ଜଣେ ଫିଜିଓଥେରାପିର ଗାଇଡ଼ାନ୍ସରେ ଦରକାର। ଏକ୍ଜାମ୍ପଲ୍, ଆପଣଙ୍କର ଗୋଟେ ଲିଗାମେଣ୍ଟ ଇଞ୍ଜୁରୀ ହୋଇଛି, ଆପଣ ଫିଜିଓଥେରାପି ନିଜେ କରିପାରିବେ ନାହିଁ, କାହିଁକି ଲିଗାମେଣ୍ଟ ଇଞ୍ଜୁରୀର ଆଫ୍ଟର 1 month ଆପଣଙ୍କ ନି ଜଏଣ୍ଟ ଷ୍ଟିଫ୍ନେସ୍ ହୋଇଯାଏ। ସୋ ସେହି ସମୟରେ ଜଣେ ଫିଜିଓଥେରାପିର ହେଲ୍ପ ଦରକାର। କିଛି ଏକ୍ସରସାଇଜ୍ ଅଛି ଯେଉଁଟାକି ଆପଣ ଘରେ କରିପାରିବେ, ଆଉ କିଛି କଣ୍ଡିସନ୍ସ ଅଛି ଯେଉଁଟାକି ଆପଣଙ୍କୁ ମଷ୍ଟ ଗୋଟେ ଫିଜିଓଥେରାପିର ହେଲ୍ପ ଦରକାର। ନଟ୍ ନିଡେଡ୍ ଏଭ୍ରିଡେ ଫିଜିଓଥେରାପି ୱିଲ୍ କମ୍ ଟୁ ଭିଜିଟ୍ ୟୁ ଅର୍ ସି ୟୁ, ଇନ୍ କେସ୍ ୟୁ ୱିଲ୍ ଗେଟ୍ କଣ୍ଟାକ୍ଟ ୱିଥ୍ ଏ ଫିଜିଓଥେରାପି, ହି ୱିଲ୍ ଏଲାବୋରେଟ୍ ୟୁ ଦ ଡିଟେଲ୍ କଣ୍ଡିସନ୍ସ, ହାଉ ମେନି ଡେଜ୍ ଇଟ୍ ୱିଲ୍ ଟୁକ୍, ହ୍ୱାଟ୍ ଆର୍ ଦ ଷ୍ଟ୍ରେଚିଂସ୍ ଏକ୍ସରସାଇଜେସ୍ ଅଣ୍ଡର ହିଜ୍ ସୁପରଭିଜନ୍ସ, ଇଟ୍ସ ବେଷ୍ଟ। ସୋ
ଆପଣ ଘରେ ରହି ସବୁ ଟ୍ରିଟମେଣ୍ଟ କରିପାରିବେ ନାହିଁ। ସମ୍ ନିଡେଡ୍ ଫର୍ ଫିଜିଓଥେରାପି ହେଲ୍ପ ଇନ୍ ଏ କ୍ଲିନିକ୍ ଅର୍ ହସ୍ପିଟାଲ ସେଟଅପ୍ ଆଣ୍ଡ ସମ୍ କେସେସ୍ ଇନ୍ ୟୋର୍ ହୋମ୍ ଅଲସୋ ବଟ୍ ୱିଥ୍ ଆସିଷ୍ଟ ଫିଜିଓଥେରାପି। ସବୁଠାରୁ ବଡ଼ କଥା ହେଲା ଫିଜିଓଥେରାପି ଚିକିତ୍ସାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, ସେଥିପାଇଁ ବୟସ୍କ ଲୋକମାନେ ଏହି ଚିକିତ୍ସା ପଦ୍ଧତିକୁ ଆପଣାଇବା ପାଇଁ ଭଲ ପାଆନ୍ତି। ଆଜିକାଲି ଫିଜିଓଥେରାପିରେ ଅନେକ ଉନ୍ନତ ଧରଣର ଯନ୍ତ୍ର ବ୍ୟବହାର ହେଉଛି, ତେଣୁ ରୋଗୀଙ୍କୁ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ମିଳିପାରୁଛି।